ଜଗନ୍ନାଥ ଠାକୁର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ବାସ୍ ମୋତେ ଟିକିଏ ଥଣ୍ଡା ହୋଇଯାଇଛି। ଆପଣମାନେ ମଧ୍ୟ ନିଜର କେୟାର ନେଉଛନ୍ତୁ। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ଆମ କୁନି ଠାକୁରଙ୍କର ମଧ୍ୟ ବାହୁଡ଼ା ଯାତ୍ରା ହେବ। ଆପଣମାନେ ଗୁଣ୍ଡିଚା ଯାତ୍ରା ଦେଖିଥିଲେ ଆମ କୁନି ଠାକୁରଙ୍କର। ତ ଆଜି ଆମ କୁନି ଠାକୁରଙ୍କର ବାହୁଡ଼ା ଯାତ୍ରା ମଧ୍ୟ ହେବ। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ସବୁ ଦେଖିବି କ'ଣ କେମିତି ଆମେ କରୁଛୁ। ତା ପୂର୍ବରୁ ଏତିକି କହିବି, ଆପଣମାନେ ବ୍ରେକଫାଷ୍ଟ ଖାଇସାରିଲେ ନା ନାହିଁ? ତ ଖାଇ ଯଦି ଖାଇନାହାନ୍ତି ତାହେଲେ ଖାଇ ନିଅନ୍ତୁ। ଆଉ ଆପଣଙ୍କୁ ପ୍ରଭୁ ଜଗନ୍ନାଥ ସବୁବେଳେ ଭଲରେ ରଖିଥାନ୍ତୁ। ପବିତ୍ର ବାହୁଡ଼ା ଯାତ୍ରାରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ। ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କ ଉପରେ ସବୁବେଳେ ନିଜ ହାତ ରଖିଥାନ୍ତୁ, ଆଶୀର୍ବାଦର ହାତ। ଆପଣଙ୍କୁ ସବୁବେଳେ ସୁଖ ସମୃଦ୍ଧି ଶାନ୍ତି ଖୁସିରେ ଭରି ଦିଅନ୍ତୁ ଆପଣଙ୍କ ଜୀବନକୁ। ତ ଏତିକି ମୋର କାମନା ରହିବ। ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ସବୁବେଳେ ଆମମାନଙ୍କ ଦୁଃଖରେ ସେଠାରେ ଠିଆ ହୋଇଥାନ୍ତୁ, ଆପଣମାନଙ୍କ ସାଙ୍ଗରେ ସବୁବେଳେ ଥାଆନ୍ତୁ। ଆମ ପ୍ରତିଟି ଓଡ଼ିଆର ମୌଡ଼ମଣି ଆମ କଳା ସାଆନ୍ତ ଏମିତି ସବୁବେଳେ ଆମ ପାଖରେ ଥାଆନ୍ତୁ। ତ ଠିକ୍ ଅଛି, ଆଜି ଦିନରେ ଆପଣମାନଙ୍କୁ ଦେଖାଇବି ଆମର କ'ଣ କେମିତି ଆମେ ରଥଯାତ୍ରା ସେଲିବ୍ରେଟ୍ କରୁଛୁ। ତ ଆପଣମାନେ କେଉଁଠି ରଥଯାତ୍ରା ଦେଖିଲେ ବା କେମିତି କ'ଣ କାଟିଲେ ରଥଯାତ୍ରା ଦିନକୁ, ଏବଂ କେଉଁ ଜାଗାକୁ ଦେଖିବା ପାଇଁ ଯାଇଥିଲେ ରଥଯାତ୍ରା ବା ଘରେ କରିଥିଲେ, ଯାହା ବି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଏବଂ ଜଣାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଚିତା ପଡ଼ିଗଲା, ରଥ ଗଡ଼ା ସରିଯାଇଛି, ଖାଲି ଠାକୁର ଗାଧୋଇକି ଆସିବେ। ଗେଲୁ ବଇଛି କ'ଣ କହୁଛୁ?
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁ ଥାଉ ତୁମରି ନାମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଁ ଥାଉ ତୁମରି ଧାମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁ ଥାଉ ତୁମରି ନାମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୋ ଆହେ ବାହୁଡ଼ା ବ୍ରହ୍ମ। ଫାଇନାଲି ଭଲରେ ଭଲରେ ଆମର ବାହୁଡ଼ା ଯାତ୍ରା କୁଣି ଠାକୁରଙ୍କର ହେଲା, ଆଉ ବହୁତ ଖୁସି ଲାଗିଲା। ପ୍ରଭୁଙ୍କର ଇଚ୍ଛା ନଥିଲେ ତ ମାନେ ଗଛରେ ପତ୍ରଟି ବି ହେଲେନି, ଆଉ ଭଗବାନଙ୍କର ଇଚ୍ଛା ଥିଲା, ପ୍ରଭୁ ହିଁ ଚାହୁଁଥିଲେ ଏଠି ରଥଯାତ୍ରା ହଉ। ତ ଯାହା ବି ହଉ, ଗୁଣ୍ଡିଚା ଭଲରେ ଭଲରେ ହେଇଥିଲା, ଆଜି ବାହୁଡ଼ା ମଧ୍ୟ ବହୁତ ଭଲରେ ଭଲରେ ହେଲା। ମୋତେ ବହୁତ ଥଣ୍ଡା ଥିଲା, ତା ସତ୍ତ୍ୱେ ବି ମୁଁ ମୁଣ୍ଡ ଫୁଣ୍ଡ ଧୋଇଲି, ଇଚ୍ଛା ଥିଲା କାହିଁକିନା ଆମେ କରିବୁ ବାହୁଡ଼ା ଯାତ୍ରା ବୋଲି। ବଟ୍ ଯାହା ବି ହଉ, ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା, ସବୁକିଛି ଭଲରେ ଭଲରେ ହେଲା। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ବହୁତ ଭଲ ଲାଗିଥିବ। ହଁ, ମୋ ତଣ୍ଟି ନା ଜମା ବି ଭଲ ନଥିଲା, କାହିଁକିନା ଥଣ୍ଡାରେ ପୁରା ମୋର ତଣ୍ଟି ଜମା ଭଲ ନାହିଁ, ତଥାପି ମୁଁ ଗୋଟେ ଗୀତ ଗାଇଲି। ଆଇ ହୋପ୍ ଆପଣମାନେଙ୍କୁ ଭଲ ଲାଗିବ, ଥଣ୍ଡା ଯୋଗୁଁ ଟିକିଏ ଭଲ ଲାଗିବନି, ବଟ୍ ମୁଁ ଜାଣିଛି ନିଶ୍ଚିତ ଆପଣମାନେ ବୁଝିପାରିବେ। ବଟ୍ ଆପଣମାନଙ୍କୁ ଆଇ ହୋପ୍ ବହୁତ ଭଲ ଲାଗିବ, କାହିଁକିନା ଜଗନ୍ନାଥଙ୍କ ଭଜନ ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ସେମିତି ସେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଠିକ୍ ଅଛି, କାଲି ଦେଖାହେବା ଗୋଟେ ସୁନ୍ଦର ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ନିଜକୁ ଭଲ ପାଉଥାନ୍ତୁ, ଏମିତି ଖୁସିରେ ଥାଆନ୍ତୁ, ଆଉ ଜଗନ୍ନାଥ ଆପଣଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।